ଖୁଆଇବୁ ଆପଣଙ୍କୁ ତାଳପୋଡ଼ ପିଠା ଆଉ ଇଡ଼ଲି ପିଠା ତାଳରେ, କାରଣ ତାଳ ଗଛରେ ଯେତେବେଳେ ତାଳଟା ହୁଏ ପାଚିଯାଏ ସେଇଟା ତଳେ ପଡ଼େ, ତଳେ ପଡ଼ିଲା ପରେ ସଜ ତାଳ ଯେଉଁଦିନ ପଡ଼ିବ ସେଦିନ ତୁମେ ସେ ତାଳଟାକୁ ଗଛରୁ କଲେକ୍ସନ୍ କରିକି ଆଣିବ। ଆଣିବା ପରେ ତାକୁ ଘରେ ଗୋଟେ ଡେକ୍ଚିରେ ତାକୁ ପାଣି ବସେଇ ତାପରେ ସେଇ ଯେଉଁ ତାଳ ତାଳ ପାଚିଲା ତାଳକୁ ଗରମ କରିବ। ହଁ, ଗରମ କଲା ପରେ ଗୋଟେ 10 ମିନିଟ୍ ଗରମ କରିବା ପରେ ତାକୁ ବାହାର କରିଦେବ, ଥଣ୍ଡା କରିବ। ଥଣ୍ଡା କଲା ପରେ ତାର ଏମିତି ଚୋପା ଛଡ଼େଇ ଦେବ। ଚୋପା ଛଡ଼େଇ ଦେଇସାରିଲା ପରେ ଏମିତି ଆମର ଗୋଟେ ଚାଲୁଣି ଆଣି ତାକୁ ରସଟା ବାହାର କରିବ। ଚୋପା ଛଡ଼େଇବା ପରେ ରସଟା ଅତି ସହଜରେ ରସଟା ବାହାର କରିବ। ତାପରେ ଆମେ ତାକୁ ଘରେ ଯେଉଁଟା ଆମର ବିରି ସଦୁଅ ଯେଉଁ ତିଆରି କରିଥିବା ଯେଉଁଟା ଇଡ଼ଲି ପାଇଁ ସେଇ ତା ସାଙ୍ଗରେ ଏଇ ଆର ରସଟାକୁ ମିଶେଇବା, ମିଶେଇକି ତାକୁ ଇଡ଼ଲି ବସେଇବା କି ସ୍ୱାଦ ବହୁତ ମସ୍ତ। ତାଳ ତାଳ ଇଡ଼ଲି ହେଇଗଲା। ପୋଡ଼ପିଠା ବି ସେମିତି କରାଯିବ। ଯେତେବେଳେ ଆମେ ଜନ୍ତୁଣି ତିଆରି କରିବା, ଜନ୍ତୁଣିରେ କଲାବେଳେ ଚାଉଳ ଜନ୍ତୁଣି ହେଉ ବା ବିରି ପୋଡ଼ପିଠା ହେଉ, ଯେକୌଣସି ଯେମିତି ପୋଡ଼ପିଠା ହେଉ ତା ସାଙ୍ଗରେ ଏଇ ରସଟା ଟିକେ ମିଶେଇଦେବ। ସିମ୍ପଲି ଏତିକି ତ କାମ ହେବ, କ'ଣ ସେତିକି ମିଶେଇକି ତ ତମେ ପୋଡ଼ପିଠା କରିବ। ସାରି ପୋଡ଼ିଠା କାହା ଘରେ ପିଠା ହେଉଛି, ଦୌଡ଼ିବେ ତମେ ଘରକୁ ଆଉ କ'ଣ ଆଉ କ'ଣ ଦରକାର। ପୋଡ଼ପିଠା, ତାଳ ପୋଡ଼ପିଠା ଆଉ ଇଡ଼ଲି ପିଠା, ଏଇଟା ସୁନ୍ଦର ଖାଅ ନା, ବହୁତ ମଜା ଲାଗେ।